ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ବାଟରେ ଯେହେତୁ ନୟାଗଡ଼ ଯାଉଛୁ, ତ ଭୋକ ଲାଗିବ ନା। ତ ବାପ ପୁଅ ଯାକ ଗଲେ ବରା, ଆଳୁଚପ, ଇଟିଲି ଖାଇବା ପାଇଁ। ମୁଁ ଯେହେତୁ ଗରମକୁ ଇଚ୍ଛା ନଥିଲା, ମୋ ପାଇଁ ଷ୍ଟିମ୍ କେକ୍ ଆଉ ଗୁଲଗୁଲା ଆଣି ଦେଇଥିଲେ, କାହିଁକିନା ମୋତେ ଟିକେ ମିଠା ଖାଇବାର ଇଚ୍ଛା ଥିଲା। ମୁଁ ମନା କରିଥିଲି କିଛି ନ ଆଣିବା ପାଇଁ, ତ ବରା ଫରା ଖାଇବିନି ବୋଲି ଏସବୁ ଆଣିଲେ, ମୁଁ ତ ଖାଇ ଦେଇଥିଲି। ଆଉ ଏଇ ଘରଟା ଦେଖନ୍ତୁ, ଏଇଟା ହେଉଛି ମୋ ଶାଶୁଙ୍କ ଶାଶୁ ଘର, କାହିଁକିନା ମୁଁ କଟକ ମ୍ୟାରେଜ୍ କରିଛି ନା। ଏଇଟା ହେଉଛି ମୋ ଶାଶୁଙ୍କ ଶାଶୁ ଘର, ନୟାଗଡ଼ ଘଡ଼ୁଆଳ। ଆଉ ତ ଯେହେତୁ ଏଇଟା ଆଙ୍କ ନିଜ ଘର, ତ ଆଉ ଇଏ ଭାରି ବହୁତ ଖୁସି ହେଇଯାଉଥାନ୍ତି ଦେଖିକି। ଖାଲି ବାଟ ଯାକ କହୁଥାନ୍ତି କି ଏଇ ଘରେ ମୁଁ ପିଲାଦିନେ ମାନେ ବିତେଇଛି। ଆଉ ଏ ଘର ଦେଖନ୍ତୁ କେତେ ଅସନା, ସବୁ ଲୁଗାପଟା ଯେଉଁଠି ଯାହା ପଡ଼ିଛି ସେମିତି ପଡ଼ିଛି, କାହିଁକିନା ଏଠି ଆମର କେହି ରହୁନାହାନ୍ତି। ବହୁତ ବର୍ଷ ହେଲା କେହି ରହୁନାହାନ୍ତି। ବାବା, କାକା ସମସ୍ତେ ଆମର ଭୁବନେଶ୍ୱର, କଟକରେ, କାହିଁକିନା ଏ ଘରେ ଆଉ କିଏ ରହିବ? ସେଇଥିପାଇଁ ଏମିତି ଅସନା, ଯେଉଁଠି ଯାହା ପଡ଼ିଛି ତାହା ପଡ଼ିଛି। ଏଇଟା ଆମ ସିଢ଼ି ଘର। ଆଉ ସବୁ ଏଇଟା ଗୋଟେ ବେଡ଼ରୁମ୍, ତାଲା ପଡ଼ିଛି। ଏଇଟା କିଚେନ୍, କିଚେନ୍, ଠାକୁର ଘର। ତ ଆଉ ଗୋଟେ ବେଡ଼ରୁମ୍, ଏଠି କ'ଣ ଚାବି ଖୋଲିନଥିଲା। ଆଉ ଗୋଟେ ବେଡ଼ରୁମ୍, ଏମିତି ତିନିଟା ବେଡ଼ରୁମ୍। ଆଉ ଚାଲନ୍ତୁ ଆମେ ସିଢ଼ି ଘରକୁ ଯିବା। ଏଇଟା ଆମ ସିଢ଼ି ଘର, ତ ତା ଲକ୍ ପଡ଼ିଛି। ତ ତାପରେ ଆମ ଛାତ ଉପରେ ଦେଖନ୍ତୁ, ଘର ବି ଅଧା ହେଇଯାଉଥିଲା, ହେଇକି ହିଁ ଅଛି। ଦେଖନ୍ତୁ, ଅଲଗା ସବୁ ବେଡ଼ରୁମ୍ ହେଇଥାନ୍ତା, ଯେହେତୁ ଆମର କେହି ରହିଲେନି, ଆଉ କାହିଁ କରିବେ? ତ ସେଇପାଇଁ ଆଉ ଘର ଅଧା ରହିଯାଇଛି, ଆଉ ହେଇନି। ଯେତିକି ଅଛି ସେତିକି ହିଁ ଅଛି। ତ ମୋତେ ସତରେ ଘରଟା ଭଲ ଲାଗିଲା। ମୁଁ ଆଙ୍କୁ ରାଗରେ କହିଲି, ଯେବେ ବି ମୋ ସହିତ ଝଗଡ଼ା କରିବ, ମୁଁ ଆସିକି ଏଇଠି ହିଁ ରହିବି। ହସିଲେ। ଆଉ ସେ ବି ବହୁତ। ଦେଖନ୍ତୁ, ଏଇଟା ହେଉଛି ଆମ ବାରିଆଡ଼, ଆଉ ଗୋଟେ ବେଡ଼ରୁମ୍ ଏଇଟା, ଆଉ ଲାଟ୍ରିନ୍ ବାଥରୁମ୍। ଆଉ ବାରି ଯେହେତୁ କେହି ରହୁନାହାନ୍ତି, ଦେଖନ୍ତୁ କେତେ ଅସନା ଆଉ କେତେ ଗଛପତ୍ର କେମିତି ବଢ଼ିଗଲାଣି, ଆଉ ଅବସ୍ଥା ନାହିଁ। ଆଉ ତ ଇଏ ଯେହେତୁ ଖାଲି ଖୁସି ହେଉଛନ୍ତି, ମୋ ପିଲାଦିନଟା ଏଇଟା କଟିଛି। ତାଙ୍କ ନିଜ ଘର ନା, ଦେଖିକି ଖାଲି ଖୁସି ହେଉଛନ୍ତି। ଆଉ ଏଇଟା ହେଉଛି ଦେଖନ୍ତୁ ଆମ ମାଆଙ୍କ ରୁମ୍। ତ ସବୁ ସାମାନ ମାଆଙ୍କର ଦେଖନ୍ତୁ, ଏସବୁ ସେ ୟୁଜ୍ କରିଥିଲେ, ଆଉ କେହି କିଛି ବି ନେଇନାହାନ୍ତି, ଗ୍ୟାସ୍ ଏସବୁ ସାମାନ। ଆଉ ଏଇଟା ହେଉଛି ମାଆଙ୍କ ଠାକୁର ଘର। ଦେଖନ୍ତୁ, ତିନିଟା ଶାଳଗ୍ରାମ ଅଛନ୍ତି, ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି ହାତୀ ଉପରେ ଅଛନ୍ତି, ଶିବ ଠାକୁର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମା ଦୁର୍ଗା, ଗଣେଶ, କେତେ ଠାକୁର ମା ରଖିଛନ୍ତି, ଶଙ୍ଖ, ସବୁ ଠାକୁରଙ୍କ ସାମାନ ଏଠି ମା ରଖିଛନ୍ତି, କେହି ବି ନେଇନାହାନ୍ତି। ତ ଏମିତି ଯେମିତି ଥୁଆ ହେଇଛି। ଠାକୁର ବହୁତ ଏରେ ଅଛନ୍ତି, ଅସନା ହେଇକି, ଯେହେତୁ କେହି କିଛି ୟୁଜ୍ କରୁନାହାନ୍ତି, ଆଉ କ'ଣ କରିବା? ସେମିତି ହେଇକି ଯେ ଅବସ୍ଥାରେ ହିଁ ଅଛନ୍ତି ବହୁତ ବହୁତ ବର୍ଷ ଧରି। ଦେଖନ୍ତୁ, ମାଆଙ୍କ ସେଲ୍ଫ ଏଇଟା, ଠାକୁର କରୁଥିଲେ। ଆଉ ମାଆଙ୍କ ପନିକି ଦେଖନ୍ତୁ, ଢାଳ, ଗ୍ଲାସ, ହଣ୍ଡା, ହାଣ୍ଡି ସବୁ ଅଛି। ଆଉ ମାଆଙ୍କ ଆଲମାରି ଚାଲନ୍ତୁ ଦେଖିବା କ'ଣ ଅଛି ତା ଭିତରେ। ଏଇଟା ହେଉଛି ମାଆଙ୍କ ଆଲମାରି। ଆଲମାରି ଭିତରେ ଦେଖନ୍ତୁ, ମାଆଙ୍କ ତେଲ, ଗଦି, ଗନ୍ଥା, cup, glass, use and throw glass. ଦେଖନ୍ତୁ, ସବୁ ସାମାନ ସେମିତି ଥୁଆ ହେଇଛି, କିଛି ବି ହାତ ବାଜିନି। ତ ତାପରେ ଏମିତି ସବୁ ଦେଖା ଦେଖି କରିଦେଲୁ। ଦେଖନ୍ତୁ ଚାରିଆଡ଼। ଆଉ ଆମକୁ ତ ଆଉ ସମୟ ନାହିଁ, ଆମେ ସବୁ କ୍ଲିନ୍ କରିବା ପାଇଁ ତ ସମ୍ଭବ ନୁହଁ। ଆମେ ଯେହେତୁ ଆମ ଆଇକ ଗାଁକୁ ଆସିଥିଲୁ ଆଜି ଦଶ କାମରେ, ତ ଏମିତି ଟିକେ ଦେଖିଥିଲି। ଆଉ ମୁଁ ଯେହେତୁ ଆଫ୍ଟର ମ୍ୟାରେଜ୍ ମୁଁ ଜମା ଘର ଦେଖିନଥିଲି, ତ ଫାର୍ଷ୍ଟ ଟାଇମ୍ ଆଜି ଦେଖିଲି। ମୁଁ କହିଲି ଆଉ ଆସିପାରିବି କି ନ ଆସିପାରିବି, ସେଇଥିପାଇଁ ଦେଖିଥିଲି। ଏଇଟା ହେଉଛି ଆମ ବାରିପଟ। ଦେଖନ୍ତୁ, ଆଉ କିଏ ଖୋଲୁଛେ? ପୁରା ଅସନା ହେଇଛି। ଯେହେତୁ ମୁଁ ଏ ଗାଁ ଗାଁ ଘର ବୋହୂ, ସେଇପାଇଁ ମୁଣ୍ଡରେ ଲୁଗା ଦେଇଛି। ତ ତାପରେ ଆମେ ସବୁ ତାଲା ଫାଲା ପକେଇଲୁ। ଆମ ଭାଗ ଧରିଛନ୍ତି, ତାଙ୍କରି ଘରେ ଚାବି ରହୁଛି, ସେ ଚାବି ପକେଇ ଦେଉଛନ୍ତି। ତାପରେ ଆମେ ଆମ ଆଇଙ୍କ ଘରକୁ ଫେରିଲୁ। ଆଇଙ୍କ ଘରୁ ବାଟରେ ଯେହେତୁ ମୁଁ ତୁଠୁକୁ ମୋ ପୁଅର ମୋର ଯିବୁନି, ଇଏ ଯିବେ, ଆମେ ସେ ହୋଟେଲରେ ଖାଇ ଦେଇଥିଲୁ। ତାପରେ ଆଇଙ୍କ ଘରକୁ ଗଲୁ। ଏମିତି ଏମିତି ହେଲା।